आजकल या फोन घेऊन टेक्निकल युग आहे YouTube वर आपण जो काही देखील की समजलं असेल आता काय दिसलं का आपण त्याला सोबत नाव देखील तर आपण तो पाया के कोर्स को आपण जहां भी किसी कहिबे सबके छात्र आपण काय किसी हुआ नहीं काय होय आम्ही की छात्र होते तो काय आता जैसे काय भाजन है आपके बारे में जाए हिंदी लोग और क्या है मुस्लिम धर्म को छाते और क्या है इस्लाम धर्म अच्छी जैन धर्म अच्छी बौद्ध धर्म अच्छी ये धर्म अच्छी धर्म सुनाने आवेगा कि सेवन का मत होचे के सही बोले के भाजन है पापे होचे भर जाए बाबा ने नाता और सब जान बाबा কিন্তু কে তাকে বলছে নাকি কে তাকে শ্রদ্ধা দেখে কে তাকে জেজে দেখে কে তাকে মামু দেখে দেখে কে তাকে স্বামী দেখে কে তাকে ভাই দেখে দেখে বাপ্পা তো করে না বাপ্পা বাপ্পা করে মো ভাই ডাকুছি মোরি তো দামটা সুচৌতা রে ভাই কোন ডাকুছি বেলা বেলা হেই যাউছি हां তিরে কোন বেলা বেলা হেই যাউছি রে বাপা মো দেখা বেলা ডাকুছি ধলা চুটি সেদিন বাপা ডাকুছি দেখো ଯୋଉ ଦିନ ବାପା ସେଦିନ ଯାଇକି ସେଠି ହେଇକି କଲରା କରିଦଉଛୁ ସେଦିନ ମୋ ବାପାକୁ ଭାଇ ଡାକି ଦଉଛୁ ଆଉ ରେ ଯୋଉ ଦେଖିକି ଯୋମା ପଚାରୁଛି हां काय ସପତା କହୁଛ ଗୋଟିଏ ବୋଲି ବାପା ମୋର ଜଗତରେ हां ଏବେ ଥର ବାପା କଥା ଗୋଟିଏ ନେଇକି ଚାରି ପାଞ୍ଚ ବାପା ଖୁସି ହେଇଯାଉଛନ୍ତି हां ହବାର ଅଛି ସେଟା କି ବାପା ମୋତେ ଚିନ୍ତା କରୁଛନ୍ତି ସମତି କି ଦେଇ ଦେବ ନା ହେଲା ସେଟା କି ଭଗବାନ କରୁଛନ୍ତି ଗୋଟାଏ ମୁକ୍ତି ଆସୁ हां ହେଲା ସେଟା ପରମେଶ୍ୱର ଭଗବାନ କରୁଛନ୍ତି କେବଳ ତାଙ୍କର ରୂପରେ ନାମ କରୁଛନ୍ତି हां हां छोटे उदाहरण ଅଛି हां ଯେମିତି ଗୋଟେ ଲୋକଟେ ଘରେ ଥାଏ ତାକୁ ବାପା ବୋଲି ଡାକନ୍ତି ଯେତେବେଳେ ଦୋକାନ ରେ ସେ ଗ୍ରାହକ ବୋଲି ଯାଇଥାଏ ବଳି ଯାଇଥାଏ ଯେତେବେଳେ ଅଫିସ କୁ ଯାଇଥାଏ ସେ ଅଫିସର ବଳି ଯାଇଥାଏ हां हां ଯେତେବେଳେ ସ୍କୁଲ କୁ ସେ ଟିଚର हां हां ଟିଚର ବଳି ଯିବ ଯେତେବେଳେ ସେ କଲେଜ କୁ ସେ ପ୍ରିନ୍ସିପାଲ ବଳି ଯିବ हां ସେଟା ମଣିଷ ହଉଛି ଜଣେ ଜାଗା ଏବଂ କାଳ ସମୟ ଥିଲେ हां ପରିଚୟ ପରିବର୍ତ୍ତନ ଆସିଥାଏ ସେହିପରି ଆଜ୍ଞା ଭଗବାନ ହେଉଛନ୍ତି ଜଣେ ତାଙ୍କର ରୂପ ଏବଂ ନାମ ହେଉଛନ୍ତି ଅନେକ ଆଜି ସାରା ମନ ମଧ୍ୟରେ ଚିନ୍ତା କରୁଛନ୍ତି ପ୍ରଭୁ ନାରାୟଣ କାଲି ଯେ ମତେ ଏତେ ପୂଜାର୍ଚ୍ଚନା ଆରମ୍ଭ କରୁଥିଲା ସିଏ ଆଜି ସାମାନ୍ୟ ଗୋଟିଏ ମନସ୍କାମନା ପାଇଁ ଅତ୍ୟାଚାରୀ ଭଗବାନ ଲୋକ ପୂଜା କରୁଛି ହେଲା ନା ସତ୍ୟର ପରୀକ୍ଷା ହେଉଛି ମନେକର ଆଜ୍ଞା ଗୋଟିଏ କଥା ଆପଣମାନେ ଦେଖିଥିବେ ଆପଣଙ୍କର ତଳ ଗୋଟେ ଝିଅ ଅଛି ଗୋଟେ ପୁଅ ଅଛି ମନେକର ତମ ପୁଅ ତମକୁ କହିଲା ତମକୁ ଯେ ବାପା ଗୋଟେ ସାଇକେଲ କିଣିବେ ବାପା କହିଲେ ତ ବୟସ ହେଇନି ସାଇକେଲ ଚଢିପାରିବି ବାପା ଯାହା କହିଛନ୍ତି ଭଲ ପାଇପାରିଛନ୍ତି ପିତାମାତା ହଉଛି ଦିନରେ ଏମିତି ଏକ ବନ୍ଧୁ ଯେ କେବେ ହେଲେ ପିଲାମାନଙ୍କର ସନ୍ତାନ ସନ୍ତତିର ହେଲା କିନ୍ତୁ ଅଶୁଭ ଅମଙ୍ଗଳ ଚିନ୍ତା କରିବେ ନା ତେଣୁ ବାପା କହିଲେ ତୁମର ବୟସ ହେଇନି ତୁ ସାଇକେଲ ଚଲେଇ ପାରିବୁ କାହିଁକି ପଇସାକୁ ଅଯଥା ନଷ୍ଟ କରିବ କିନ୍ତୁ ଆଜ୍ଞା ପୁଅ ଜିଦିରେ ସ୍ୱାର୍ଥପରତା କରି ଯାଇକି ଅଜାତ ହେଲା ଅଜାତ ମାଗିଲେ କଣ ଲାଗିବେ ମନା କରିବେ କାରଣ ନାତିବା ନାତୁଣୀ ବେଳ ସଦାସର୍ବଦା ଜେଜେବାପା ଅଜା ଏମାନେ ବନ୍ଧୁ ହେଇଥାନ୍ତି ଯଦି ଯେମିତି ପୁଅଟି ଆଗେ ବାପା କଥା ନମାନେ ବାପାଙ୍କୁ ଅମାନ୍ୟ କରି ଆଜ୍ଞା ଜେଜେମା ଅଜାକୁ ମାଗୁଛି ସେଇ ସମୟରେ ତାକୁ ଅତି ସହଜରେ ଆଜ୍ଞା ମିଳିଯାଉଛି ଆଉ ଯଦି ଆମେ ଗୋଟେ ଜିନିଷ ମିଳିପାରୁ ନାହିଁ ଗୋଟେ ଜିନିଷ माता सरस्वती के स्वामी राजेश भाई निज कार्य
চিন্তা করি Thank you.